ओम साईराम आपण को ओडिशा ब्लॉग निरुपम को स्वागत करुच्चे। वर्षा दिने फ्रेंड्स जानी ये मो गछटी आनी से फूल फुटब मल्ली फूल बहुत मल्ली फूल फुटुची मुँ आपाई वीडियो टी नहीं आसली। निश्चित भाव में जदि आप मल्ली गछ लगे थे फूल तो खरा दिने फुटे किंतु वर्षा दिने फुटब शीत दिन भी फुटब हेले कौन आम दे वर्षा दिन जाक फूल फुट आुटुची देखी नि मोर गच्छी केते फूल देखते फ्रेंड्स बहुत फूल फुटुची मुझे सका भी नहीं ठाकुर गोटे आठ दस टी फूल आती ही अच्छी आहरी मुझापी आपण को भाविली जदि भिडटी सेयार करी आप निश्चित भाव आपण गछ को केयर नहीं पारे आउ यो किचेन वेस्टर भी जिनस जाक फिंगुंट जहाँ कंदी कदमी झुपा हो कि चा गुंड जाक वेस्टर चा गुंड यूज करवाटा फिंगुं आउ पिज चोपा रसुण चोपा युवा जो फिंगुं आमर के लगुच से मुझे कौन दौची ये खतटी देखी नियर केमती नौ देखी नि तले फ्रेंड्स देखिले तो गछटी के फूल कढ़ाई मुझे आठ दस टी फूल भी नहीं पूजा करने सका मुझे संध्या बेले भिडटी करुचे देखे ये कमी आम केयर नवा आम प्रथम फ्रेंड्स टे हल्का भाग में खोल नवा मु तो प्राय वीडियो रे कहीदी सबु जिते बड़े भी फर्टिलाइजर दिंतना कहीं फ्रेंड्स निश्चित भाव में आपन टे खोलिए आउ पंदर दिन को थे एमती टी गूल जाक खोल नौते हैं आपणकर मटीटी हालाका हो चेर भी ग्रोथ हम आर शाखा प्रशाख भी भल इम्प्रूव कर आपणकर पानी भी जमीबनी फंगस भी हेनी गच्छे से आम गचटीर टे मूल सैड्रु टे आम खोल नवा ये सैड्रे जो खाली स्थान अच्छी से खाली जगह को आम खोल नवा जेहेतु आम खतटी पकेबा आ फर्टिलाइजर टी दबा आम से टे खोल नवा देखो एवं मुझे नौकरी हालाका भाव में देखते फ्रेंड्स मुझे मुझे मटी काढ़ी ने देखो मुझे मटी टी काढ़ी नौ कहीं मटी पुणी आम दबा किंतु केमती दबा कौन दबा मु आपन को शेयर करुच्छे आपड़ देखु निश्चित भाव में आपणकर शीत दिन आ बर्षा दिन में आपणकर फूल अभाव हेनी आपण तो जानी यही मल्ली गछरे गछर केते सेंट होते कौन होपणकर परफ्यूम तैयारी हो आपणकर ऑयल भी धूपकाठी भी करसनाटी के भल लगे के सुमधुर बासनाटी आपणकर गार्डेन रे जदि अच्छी तेल बहुत बढ़िया बासना होपणकर जिते फुलटी फुटुची गार्डेन रे टे बसिले बहुत भल लगे ताहले ये गछटी भी आपण घर को भी बहुत भल निश्चित भाव में ये गछटी लगातु आपणकर फूल भी अभाव हेनी ठाकुर को भी फूल देवे देखते फ्रेंड्स मुझे काढ़ी ने किसी मटी मूल रू कि मटी काढ़ी ने आपण खाल थी आ कि मटी काढ़िया भी दरकार हेनी एवं मुझे कौन देख प्रथम आम पियाज चोपा को कलेक्ट करके रखा जी आप पियाज यूज कर चोपा एमती रखी निम्ती चोपा गोटे जगह एमती रखी नहीं थाए आपत पियाज चोपा को रखिदे था पियाज चोपा को आम यही भाव में देने गोटे लेयार देखु सब मूल आम गोटे लेयार पियाज चोपा देने आपण फिंगी दे पियाज चोपा को बिलकुल फिंगुन बहुत बढ़िया न्यूट्रिशन दब य पियाज चोपाटी बहुत भल गछ ग्रोथ कर आउ आपण निहाती भाव में दिंत फूल बहुत बढ़िया आसो एवं मुझे पियाज चोपा को आपण जदि फोपड़ थे एठ रखी निडियोटी देखला निश्चित भाव में आपणकर काम लगे देखते फ्रेंड्स मुझे देदेली आमर
ଏହି ପିଆଜ ଚୋପାଟିକୁ ଏବେ ଆମେ ଗୋଟିଏ ଫର୍ଟିଲାଇଜର ତିଆରି କରିବା। ଏହି ପିଆଜ ଚୋପା ଉପରେ କ'ଣ ଦେବା ଦେଖନ୍ତୁ ଫ୍ରେଣ୍ଡସ, ମୁଁ ଏବେ କିଛି ନେବି ଗୋବର ଖତ। ଏହି ଗୋବର ଖତଟି ନିଅନ୍ତୁ, ନହେଲେ ଆପଣ ଯଦି ରଖିଛନ୍ତି କମ୍ପୋଷ୍ଟ ବି ମଧ୍ୟ ନିଅନ୍ତୁ। ଏଇ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଲେ ହେବ, ନହେଲେ ଏଇ ଗୋବର ଖତ ନେବେ, ଯାହା ନେବେ ଗୋଟେ ପ୍ରକାର ହିଁ ନେବେ। ଯଦି ଖାଦ୍ୟ ବେଶୀ ହୋଇଯିବ ତାହେଲେ ସେ ଗଛଟି ନଷ୍ଟ ହୋଇଯିବ, ସେଥିପାଇଁ ଆମେ ଗୋଟିଏ ହିଁ ନେବା ଏଇ ଗୋବର ଖତ। ଏଥିରେ ନାଇଟ୍ରୋଜେନ୍ ତ ଭରପୁର ହୋଇକି ଅଛି, ଗଛର ବହୁତ ଶାଖା ପ୍ରଶାଖା ଆଣିବ, ଆଉ ତା'ର ବଢ଼ ମଧ୍ୟ ଆଣିବାରେ ସହାୟକ ହେବ, ସେଥିପାଇଁ ଆମେ ଏଇ ଗୋବର ଖତଟିକୁ ଦେବା। ଏବେ ମୁଁ ଗୁଣ୍ଡ କରିନେଲି ଗୋବର ଖତଟିକୁ, ଆଉ କିଛି ଦେବି ଫ୍ରେଣ୍ଡ ଘରୁ ବାହାରୁଥିବା ଏଇ ଚା ଗୁଣ୍ଡ ଖତ, ଏଇ ଯେଉଁ ଆମେ ୟୁଜ୍ କରିଛେ ସେଇ ଚା ଗୁଣ୍ଡକୁ ଆମେ ଦେଇନେବା। ଦେଖନ୍ତୁ ମୁଁ 2 ମୁଠା ଚା ଗୁଣ୍ଡ ଖତ ଦେଲି। ଏବେ ଆମେ ଦେବା କିଛି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି କାହିଁକି ଦେଲି ଫ୍ରେଣ୍ଡସ, ଯେହେତୁ ବର୍ଷା ଦିନ ଆମେ ନିମ୍ବ ପିଡ଼ିଆଟି ଯଦି ଦେବା, ଆମେ ଗୋଟେ 15 ଦିନକୁ ଥରେ ଏମିତି ନିମ୍ବ ପିଡ଼ିଆ ଟିକେ ଟିକେ ଦେଉଥିବେ, ବିଲକୁଲ ବି ଗଛ ମରିବନି। ଗୋଟେ ଗୋଟେ ଗଛ ମରିଯାଏ, କିନ୍ତୁ ଆପଣ ଯଦି ନିମ୍ବ ପିଡ଼ିଆଟି ଦେଉଛନ୍ତି 15 ଦିନକୁ ଥରେ ଗଛରେ, ଫର୍ଟିଲାଇଜର ଦେଲାବେଳେ ନିହାତି ଭାବରେ ସେ ଗଛଟି ସୁସ୍ଥ ରହିବ, ଆପଣଙ୍କୁ ଚାଟା କରିବନି କି ଗଛ ମରିବନି। ଦେଖନ୍ତୁ ଫ୍ରେଣ୍ଡସ, ମୁଁ ଏବେ ଗୋଳେଇ ନେଉଛି, ଏବେ ମୁଁ ଗୋଳେଇ ନେଲି। ଏବେ ମୁଁ ସବୁ ଗଛର ମୂଳରେ ମୁଁ ଟିକେ ଟିକେ ଦେଇନେବି। ଦେଖନ୍ତୁ ପୁରା ମୁଁ ଦେଇ ନେଉଛି। ଏଇ ଚା ଗୁଣ୍ଡ ଟିକେ ଦେଲେ ଆପଣଙ୍କର ଫୁଲ ବି ବହୁତ ବଢ଼ିଆ ହେବ, ଆଉ ଯେଉଁ କଲର୍ ବି ଥିବ ତାହା ଡିପ୍ କଲର୍ ହେବ। ଯେଉଁ ଗଛରେ ଦେଉଛନ୍ତି ମେନ୍ ଆପଣଙ୍କର ଗୋଲାପ ଗଛରେ ଦେବେ, ଆଉ ଯେଉଁ କଲର୍ ହେଇଥିବ ତା'ର ଡିପ୍ କଲର୍ ହିଁ ଆସିଯିବ, ଆଉ ଫୁଲ ବି ମଧ୍ୟ ବହୁତ ହେବ ଏଇ ଚା ଗୁଣ୍ଡଟି ପକାଇଲେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପକାଇ ନେଲି ସବୁଗୁଡ଼ିକ ଫର୍ଟିଲାଇଜର। ଏବେ ଯେଉଁ ମାଟି କାଢ଼ିଥିଲେ ଫ୍ରେଣ୍ଡସ୍, ସେଇ ମାଟିକୁ ନେବା। ଯଦି ଆପଣଙ୍କର ଭାଲ ଅଛି ଗମଲାଟି, ତାହେଲେ ଆପଣ ଏଇଠି ଦେଇସାରିକି ଆଉ ଟିକେ ମାଟି ନେଇଯିବେ ଗାର୍ଡ଼େନ୍ରୁ, ମାଟିଟି ଆପଣ ଦେଇନେବେ ଉପରେ। ଦେଖନ୍ତୁ ମୁଁ ମାଟିଟିକୁ ଉପରେ ଦେଇନେବି। ଗୋଟେ ଲେୟର୍ ପୁରା ଦେଇନେବେ ମାଟି। ସବୁଆଡ଼େ ମୁଁ ମାଟିଟି ଦେଇନେଲି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ମୁଁ କହିବି, ଏଇଠି ଆମେ ଟିକେ ମାଟିଟିକୁ ସ୍ପ୍ରେଡ୍ କରିଦେବା। ଆଉ ଗୋଟିଏ କଥା କହୁଛି ଆପଣଙ୍କୁ, ଯଦି ଗଛରେ ଫୁଲ ନାହିଁ, ଜାଣିଛନ୍ତି ଯେ ବେଶୀ ପୁରୁଣା ହୋଇଗଲାଣି, ବ୍ରାଞ୍ଚେସ୍ କିଛି ଆସିନି, ତାହେଲେ ଆପଣ କଟିଂ କରିନେବେ। କଟିଂ କରିନେଇକି ଆପଣ ଯଦି ଏଇ ପ୍ରୋସେସ୍ରେ କଟିଂ କରିନେବେ, ତା'ପରେ ଏଇ ପ୍ରୋସେସ୍ କରିବେ, ତାହେଲେ ଆପଣଙ୍କର ଗଛର ଜଲ୍ଦି ଶାଖା ପ୍ରଶାଖା ଆସିବ, ଆଉ ଫୁଲ ମଧ୍ୟ ଜଲ୍ଦି ଆସିବ। ବର୍ଷା ଦିନେ ଖରାଦିନେ ଯେମିତି ଫୁଲ ଫୁଟୁଛି, ବର୍ଷା ଦିନେ ମଧ୍ୟ ସେହିପରି ଫୁଟୁଛି। ତାହେଲେ ଯଦି ଆମେ ସେମିତି କେୟାର ନେବା, ନିଶ୍ଚିତ ଭାବରେ ଆମର ସେମିତି ବଡ଼ ବଡ଼ ଫୁଲ ଯେମିତି ଫୁଟୁଥିଲେ ସେହିପରି ଭାବରେ ବଡ଼ ଫୁଲ ଆସିବ, ଆଉ ମଧ୍ୟ ଆପଣଙ୍କର ଫୁଲ ଅଭାବ ହେବ ନାହିଁ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଦେଇନେବା ଏଇ ମାଟିଟି ତ ଦେଇନେଇଛି, ଟିକେ ଖେଳେଇ ନେବା। ଆଉ ତା'ର ମୂଳରେ ବି କିଛି ଅନାବନା ଗଛ କି ଘାସ ଗଛ ରଖିବେନି। ଯଦି ସେ ଘାସ ଗଛ କି ଅନାବନା ଗଛ ରହିଲା, ଅଲଗା ଗଛ କିଛି ରଖିଲେ ସିଏ ନ୍ୟୁଟ୍ରିସନ୍ ବେଶୀ ନେଇଯିବ, ଆଉ ୟାକୁ ଛାଡ଼ିଯିବ। ୟାକୁ ଯେତିକି ଅଣ୍ଟିବା କଥା ସେତିକି ଅଣ୍ଟିବନି, ଇଏ ସେତିକି ସାର ପାଇବନି, ଯାହାଦ୍ୱାରା ବି ତା'ର ବଢ଼ା ହେବନି କି ଫୁଲ ବି ମଧ୍ୟ ହେବନି କି ଗଛ ବିରତ ହେବନି।
ସେଥିପାଇଁ ତାକୁ ଗୋଟିଏ ଗମଲାରେ ଲଗେଇଛନ୍ତି ଯଦି ସେଇ ଗମଲାରେ ହିଁ ରହିବାକୁ ଦେବେ, ଆଉ କିଛି ବି ଯେମିତି ଗଛ ଉଠିବାକୁ ଦେବେନି। ତାହେଲେ ଏବେ ଆମେ ପାଣି ପକେଇବା। ଏବେ ଫ୍ରେଣ୍ଡସ୍ ପାଣି ଦେଇନେବା। ଦେଖନ୍ତୁ ମୁଁ ଏବେ ପାଣି ଦେଇ ନେଉଛି। ଏବେ ମୁଁ ପାଣି ଦେଇନେବି। ଯଦି ଆପଣଙ୍କର ବର୍ଷା ହେଇଛି ଆପଣଙ୍କ ଅଞ୍ଚଳରେ, ତାହେଲେ ଆପଣ ପକାନ୍ତୁନି। ଆଉ ବର୍ଷା ଛାଡ଼ିଗଲା ପରେ ଆପଣ ଟିକେ ଖରାପାଗ ଦେଖିକି ଆପଣ ପକେଇବେ, କିନ୍ତୁ ଖରାରେ ଦେବେନି, ଦିନବେଳେ ଦେବେନି। ଖରା ହେଉଥିବା ସମୟରେ ଏମିତି ଛାଇରେ ଦେବେ। ସନ୍ଧ୍ୟାବେଳକୁ ଦେଲେ ଫର୍ଟିଲାଇଜର୍ଟି ଗଛଟି ବହୁତ ବଢ଼ିଆ ହେବ, ଆଉ ଗଛଟି ମଧ୍ୟ ସୁନ୍ଦର ହେବ, ଫୁଲ ମଧ୍ୟ ଫୁଟିବ। ଆପଣ ସନ୍ଧ୍ୟାବେଳେ ହିଁ ଫର୍ଟିଲାଇଜର୍ଟି ଦିଅନ୍ତୁ। ସନ୍ଧ୍ୟାବେଳେ ମାନେ 4:30-4:30 ଆପଣ ଦେବେ, 5 ଅଧେ ଭିତରେ ଆପଣ ଦେଲେ ଗଛଟି ନିଶ୍ଚିତ ଭାବରେ ଭଲ ଫୁଲ ଦେବ, ଆଉ କଢ଼ ମଧ୍ୟ ହେବ, ଗଛଟି ଗ୍ରୋଥ୍ ମଧ୍ୟ ହେବ। ଦେଖନ୍ତୁ କେତେ ବ୍ରାଞ୍ଚେସ୍ ବି ମଧ୍ୟ ଆସିଯାଇଛି, ପୁଣି ଏପଟେ ବି ହେବ। ଏମିତି ମୋର ବର୍ଷା ଶୀତ ଦିନେ ସବୁବେଳେ ଏମିତି କଢ଼ ଆସିକି ମଲ୍ଲି ଫୁଲ ଯେମିତି ହେଲେ ବି ମୋର 8-10 ଲେଖେ ବାହାରୁଥିବ। ତାହେଲେ ଆପଣ ଯଦି ଗଛ ଲଗେଇଛନ୍ତି, ଫୁଲ ଯଦି ନ ହେଉଛି, ତାହେଲେ ଏଇ ଉପାୟଟି କରନ୍ତୁ। ଆପଣଙ୍କର ବର୍ଷା ଦିନେ ଶୀତ ଦିନରେ ଫୁଲ ଆପଣ ପାଆନ୍ତୁ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ କରିନେବେ, ଆଉ ସେୟାର ମଧ୍ୟ କରିନେବେ। ଯଦି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରିନେବେ। ଯଦି କୌଣସି ବିଷୟରେ ଦରକାର ଆପଣଙ୍କୁ ଜାଣିବା ପାଇଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ସେୟାର କରିବି। ଆଉ ଯାହା ବି ମୋତେ ଜଣାଉଛନ୍ତି କମେଣ୍ଟ ମାଧ୍ୟମରେ, ମୁଁ ତା ରିପ୍ଲାଏ ଦେଉଛି, ଆଉ ସେୟାର ମଧ୍ୟ କରୁଛି। କୌଣସି ଭିଡ଼ିଓ ଯଦି ଦରକାର ବି ମୁଁ ସେୟାର କରୁଛି। ଆଉ ଦେଖନ୍ତୁ, ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରିବେ, ମୋତେ ଏନକରେଜ୍ କରିବେ। ମୋତେ ନିଶ୍ଚିତ ଭାବରେ ଇଚ୍ଛା ହେବ ଗୋଟେ ପରେ ଗୋଟିଏ ଭିଡ଼ିଓ ଆଣିଦେବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମେ ଓଡ଼ିଶାକୁ ସବୁ ଜିମାରେ ଭରି ଦେବା। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିବା ଉଚିତ ଯେ ଆମେ ସବୁ ଜିମାରେ ଓଡ଼ିଶାକୁ ଭରିଦେବା। ତାହେଲେ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।